ମୋ ସୁନ୍ଦରତାର ରହସ୍ୟ ହଉଛି ଦାନ୍ତ। ଦାନ୍ତ ମାନେ ସୁନ୍ଦରତା, ସୁନ୍ଦରତା ମାନେ ମୋର ଦାନ୍ତ। ଆବେ ହେଇ, ତତେ ବା ସେ ବାଟ ସାହିରେ ଡାକୁଛନ୍ତି ବଜ୍ର କାପ୍ତା, ହାଟ ସାହିରେ ଡାକୁଛନ୍ତି ଦନ୍ତା ହାତୀ। ମୋ ବୋଉ ବା ନିଜେ କହୁଛି ସେ କଳା କପତଟି କୁଆଡେ। ଦେଖ ସାଙ୍ଗମାନେ, ପିଲାଟି ଦିନଠୁ ମୋ ପାଖରେ କିଛିର ଅଭାବ ନାହିଁ। ମୋ ବାପାର ମନି ପାୱାର ଏବଂ ମୋର ହର୍ସ ପାୱାର ତା ଆଗରେ ସବୁ ଗୋଡ ଟେକି ଦେଇଛନ୍ତି। ମୋର ଏବେ ଯେତିକି ପଇସା, ମୁଁ ଏବେ ଦୁବାଇରେ ଦବେଇଥାନ୍ତି ଏବଂ ଗୋଆରେ ଗୋଡେଇଥାନ୍ତି, ଆଉ ଭାଇ ହଲାଣ୍ଡରେ। ଏଇଠି ଧନ, ବାହା ହେଲା ପରେ ମତେ ଟିକେ ଖଣ୍ଡଗିରି ବୁଲେଇ ନବ। ତୁ ଖଣ୍ଡଗିରି ଯିବା, ତତେ ସେଠି ମାଙ୍କଡ ଦେଖିଲେ ମକା ହଦିକି ଉଠେଇ ନେଇଯିବ। गजब बेइज्जती है। କିଏ ରେ ତୁଇ? ବାପା ଯୋଉ ନାଁଟା ଦେଇଥିଲେ କହିବି ନା ମା ଯୋଉ ନାଁ ଦେଇଥିଲେ? ବାପା କଣ ଦେଇଥିଲା? ବାପା ଦେଇଥିଲେ ସିଦ୍ଧାର୍ଥ ମହାନ୍ତି। ଆଉ ମା? ସିଦ୍ଧାର୍ଥ ମହାନ୍ତି। କଥା କଣ କି ଅଙ୍କଲ, ମୁଁ ଆର୍ମିରେ ଥିଲା ବେଳେ ମୋ ହାଇଟ୍ 6 ଫୁଟ ଥିଲା। ବିଶ୍ୱାସ କରିବେନି ଅଙ୍କଲ, ମୁଁ ଯୁଦ୍ଧ କଲା ବେଳେ ମୋ ମୁଣ୍ଡରେ ଗୋଟେ ଟ୍ୟାଙ୍କଟେ ପଡି ଯାଇଥିଲା, ସେଥିପାଇଁ ଜଷ୍ଟ ଟିକେ ଚେପା ହେଇଗଲି। ସାର୍, ବଡ ମେଡିକାଲରୁ କଲ୍ ଆସିଥିଲା, ଆପଣଙ୍କ ପାଇଁ ଖୁସି ଖବର। ଆଁ, କଣ? ଆପଣ ଯୋଉ ବୁଢାଟାର ମୋତିଆବିନ୍ଦୁ ଅପରେସନ କରିଥିଲେ, ତା ଆଖି ଦିଟା ଗଳି ପଡିଛି। ତା ପୁଅ ଆପଣଙ୍କୁ କଟା ଧରି ଗୋଡଉଛି ହାଣିବ ବୋଲି। ଅଙ୍କଲ, ମୁଁ କଣ ସୁନ୍ଦରୀ ନୁହଁ? ନାଇଁ ଲୋ ଗୁଲୁ ଗୁଲୁ, ତୁ ଭାରି ସୁନ୍ଦର। ଯା ମା ଯା, ତୋ ବଡ ଭଉଣୀକୁ ଡାକି ଦେ, ମୁଁ ତୋତେ ଚକି ଦେବି। ଭଉଣୀ କଣ ଯେ, ମୁଁ ପା ବାହା ହେବି। ଆଜିକାଲି ପିଲାଙ୍କୁ ଦେଖୁନୁ, ଉଦ୍ଧତ ହେଇଗଲେ। ଏପଟେ ବାପା ବସିଛି। ସମୟ ପୂର୍ବରୁ ତୋ ପୁଅ ବଣକୁ ଝାଡା ଯାଇଥିଲା। ହଁ ବାବା। ତା ପାଖରେ ଗୋଟେ କାଞ୍ଚିଆ କୁକୁର ବୁଲୁଥିଲା। କହିଲୁ, ସେ କୁକୁରଟା କିଏ? କିଏ ବାବା? ମୁଁ। ହେଲେ ବାବା, ସେ କୁକୁରଟା ତ ମୋ ପୁଅର ଗୁହ ଖାଇଦେଲା। ଜାନୁ, ତମେ ଚମକୁଚ ଚମକୁଚ, ଏତେ କାଇଁ ଚମକୁଚ? ଚମକିବିନି, ମୁଁ ଟିକେ ଫାଲ ଲଭଲି ଲଗେଇଛି। ଆରେ ନାଇଁ ନାଇଁ, ତମ ମୁହଁ ଚମକୁନି, ତମ ଦାନ୍ତ ଚମକୁଚି। ଓହୋ, ନବବଧୂ ଆଉ ବରକୁ ଡାକନ୍ତୁ। କିଏ, ସାଧୁ? ହଁ, ସିଏ ବା ମୋ କତିରୁ 3000 ଟଙ୍କା ସୁଧିଆ ନେଇଥିଲା। ଶଳା ଝାଡ଼ା ଖିଆ ଏପର୍ଯ୍ୟନ୍ତ ଦେଇନି। ଓହୋ ଜେଜେ, ମୁଁ ସେ କଥା କହୁନି, ବର କନ୍ୟା। ଆଚ୍ଛା ଧନ, ତମର ଏ ସୁନ୍ଦରିଆ ମୁହଁ ଦେଖିକି ମତେ ନା ଗୋଟେ ନାଁ ଦେବାକୁ ଇଚ୍ଛା ହଉଛି। କଣ? ଗୁଣ୍ଡୁଚି। ହଉ ଛାଡ ଛାଡ, ରାଗିଲ କି? ତମ ନା ଦନ୍ତା ହାତୀ।